ଏଠି ବାଜିରେ ଲାଗିଛି ଜୀବନ, ମୃତ୍ୟୁ ସହ ଚାଲିଛି ଖେଳ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ ସମୟ ହେବ ମନ୍ତର ଗତିରେ ଚାଲିଛି ସେତୁ ନିର୍ମାଣ। ଅବଧି ପରେ ବି ସରୁନି ବ୍ରିଜ୍ର କାମ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକା ସଂସ୍ଥାର ଅବହେଳା। ଧାର୍ଯ୍ୟ ସମୟଠୁ 2 ବର୍ଷ ବିତିଲାଣି, ତଥାପି ଶେଷ ହୋଇନି ସେତୁର 10% କାମ। ଫଳରେ ପାଖାପାଖି ପ୍ରତିଦିନ ଶତାଧିକ ଲୋକେ ବର୍ଷା ଦିନେ ଋଷିକୁଲ୍ୟା ନଦୀର ଭରା ଜଳରେ ବିପଦ ସଙ୍କୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସରୋଡ଼ା ବ୍ଲକ କେଶରାଠାରେ, ଯାହାକୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ। ଗଞ୍ଜାମ ଜିଲ୍ଲା ସରୋଡ଼ା ବ୍ଲକ ସହ ଯୋଡ଼ିବା ଓ ଲୋକଙ୍କୁ ଜରୁରୀ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ନୂଆଗଡ଼ଠାରେ ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। 15 ଲକ୍ଷ ଟଙ୍କା ଅଟକଳରେ ନିର୍ମାଣ କରାଯାଉଥିବା ସେତୁଟି 4/10/2020 ସୁଦ୍ଧା ଶେଷ କରିବାର ଲକ୍ଷ୍ୟ ରଖାଯାଇଥିଲା। ହେଲେ କେଶରା, ବାରଧାଙ୍ଗିଡ଼ି, ନୀଳକଣ୍ଠପୁର, ନାଗପୁର, ରଙ୍ଗାବାଲି, ତତାବାଲି ଓ କୋଟିନଡ଼ା ଆଦି ଗ୍ରାମର 10,000 ଉର୍ଦ୍ଧ୍ୱ ଲୋକଙ୍କ ସୁବିଧା ପାଇଁ ନିର୍ମାଣ କରାଯାଇଥିବା ଏହି ସେତୁଟିର କାମ ମନ୍ଥର ଗତିରେ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକା ସଂସ୍ଥାର ଅବହେଳା ଫଳରେ ସେତୁ ନିର୍ମାଣର ଅବଧି ବିତି ଯାଇଥିଲେ ବି 10% କାମ ଏବେ ଶେଷ ହୋଇନି। ଫଳରେ ମାର୍କେଟ, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ନୂଆଗଡ଼ ଓ ସୋରଡ଼ା ଉପରେ ନିର୍ଭର କରୁଥିବା ଲୋକେ ଋଷିକୁଲ୍ୟା ନଦୀର ଉଚ୍ଛଳା ଜଳରାଶିରେ ବିପଦ ସଙ୍କୁଳ ଅବସ୍ଥାରେ ପ୍ରତିଦିନ ଯାତ୍ରା କରୁଛନ୍ତି। ଏପଟେ ଋଷିକୁଲ୍ୟା ନଦୀର ଅପର ପାର୍ଶ୍ୱରେ ଥିବା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପ୍ରତିଦିନ ସ୍କୁଲ କଲେଜ ଯିବା ପାଇଁ ଲୁଗା ଓ ଚଦର ପିନ୍ଧି ଭରା ଜଳରେ ପାରି ହେବା, ନଦୀ ଆରପଟେ ଲୁଗା ବଦଳେଇ ସ୍କୁଲ ଓ କଲେଜ ୟୁନିଫର୍ମ ପିନ୍ଧି ଯାଇଥାନ୍ତି। ଏପରିକି ନଦୀରେ ଅଧିକ ପାଣି ଆସିଲେ ମାସ ମାସ ଧରି ପିଲାମାନେ ସ୍କୁଲ କଲେ ଛୁଟି କରିଥାନ୍ତି। ତେଣୁ ନିର୍ମାଣାଧୀନ ସେତୁଟିକୁ ଶୀଘ୍ର ନିର୍ମାଣ ପାଇଁ ଏବେ ଅଞ୍ଚଳବାସୀ ଦାବି କରିଛନ୍ତି।